ଶୁଣୁଛ କି ନାଇଁ ବା? ହେଇ ଉଠିଲ, ଉଠ ହେଇଟି। ଓହୋ ହୟ ଆଉ କେତେ ବଡ ଖଟ ହେଲେ ଅଟିବ ତୁମକୁ? ଶୁଣ, ଆମ ଚାଳ ଉପରୁ ଭାରି ଭୟଙ୍କର ଶବ୍ଦ ଆସୁଛି। ହେଇଟି ଶୁଣୁଛ କି ନାଇଁ? ମତେ ଭାରି ଡର ଲାଗୁଛି। ଏବେ କଣ କରିବା? ଭୂତ ଭୂତ ଏ ଭୂତ ଏ କୋଉଠି ଭୂତ? ସାବିରାଣୀ ମତେ ଭାରି ଡର ଲାଗୁଛି ମ। ଆରେ ହେ ଡାଙ୍ଗୁଆରେ ଏ ନେଉଳ, ଆରେ ଘରକୁ ପଳେଇ ଆସରେ। ଘର ଉପରେ ଭୂତ ବୋବାଉଛି ରେ ବାପା। ନେଉଳ ସାବି, ଆରେ କବାଟଟା ଖୋଲିଦେଲ। ଛୁଆ ଗୁଡାକ ଡରିଗଲେଣି ସିଆଡେ। ନାଇଁ ନାଇଁ ନାଇଁ, ମୁଁ କବାଟ ଖୋଲିବିନି, ତମେ ଖୋଲ। ଡାଙ୍ଗୁଆରେ ରହ ରହ ଟିକେ ବାପା। ତୋ ବାପା କବାଟ ଖୋଲୁଛନ୍ତି। ଆରେ ଖୋଲୁନ, ଏମିତି ଖୁଣ୍ଟଟା ଭଳିଆ ଅନେଇଛ କଣ? ତମକୁ ଡର ଲାଗୁଛି? ମୁଁ କଣ ହାତରେ ଡେଉରିଆ ପିନ୍ଧିଛି ନା କଣ? ଗୋଟେ କାମ କର, ମୋ ଓଟାକୁ ଜାବୁଡ଼ିକି ଧରିଥାଅ, ଛାଡ଼ିବନି। ଭାରି ଭୟ ଲାଗୁଛି। ମାମୁ ଆ କବାଟଟା ବନ୍ଦ କଲନି। ଯଦି ଭୂତ ଘରକୁ ପଶି ଆସିବ ସମସ୍ତଙ୍କ ବେକ ମୋଡି ଖାଇବ। ହଁ ବାପା, ମତେ ଲାଗୁଛି ଇଏ ଭୂତର ରଡି ନୁହଁ। ଭୂତ ହେଇଥିଲେ କେତେବେଳୁ କାନ୍ଥରେ ପଶି ଭିତରକୁ ଆସି ଆମକୁ ମାରି ସାରନ୍ତାଣି। କିଏ ବୋଧେ ଚୋରି କରିବାକୁ ଆସି କବାଟ ଖୋଲିବାକୁ ରୋଲ କରୁଛି। ମୁଁ ଟର୍ଚ୍ଚ ନେଇ ଚାଳ ଉପରକୁ ଦେଖୁଛି। ଆରେ ମୁଁ ଡାଙ୍ଗୁଆରେ ଏକେଲା ଯାଆନା ରେ। କିଏ କିଏ ତମେ ଯାଉନା ପିଲାଟା ପାଖକୁ। ମୁଁ ଯାଉଛି ଯାଉଛି ଯାଉଛି। ନେଉଳ ଆସିଲେ ଯିବା। ମୁଁ ଯିବି। ହଉ ଚାଲ। ବାପା, ବୋଉ ଦେଖିବା ଆସ। କେହି ଡରନି, ଆମ ଚାଳ ଉପରେ ପେଚାଟେ ବସି ବବଉଛି। ମତେ ମରଣ ହେଇଯାନ୍ତା ଲୋ। ମୋ ଧନର କିଛି ହୁଅନ୍ତାନି ଲୋ। ମୋ ଡାଙ୍ଗୁଆ ଅନାଥ ହେଇଯିବ ତ। ମୁଁ ଏନେ କଣ କରିବି? ମୋ ଡାଙ୍ଗୁଆ ବାପା, ମୋ ଡାଙ୍ଗୁଆ ବାପା ମତେ ଛାଡି କୁଆଡେ ଯାଉନି। ମୁଁ ଏବେ କଣ କରିବି? ମତେ ଅଧା ରାସ୍ତାରେ ଛାଡିକି ଯାଉନି। ମାଇ ଏମିତି କଣ ବାହୁନା ପକଉଛ ମ? ହୟ ସାବି, ଇଏ ପଡିକିରି ମୁଣ୍ଡଟା ଟିକେ ଫାଟି ଯାଇଛି। ଆଉ ଏ ପେଚାଟା ଅନ୍ଧାର ଦେହରେ ବାଡେଇ ହୋଇଗଲା। ମଲା ଲୋକ ପରି ମୋ ପାଖରେ ବସି ବାହୁନା ଛାଡୁଛ ସାବି। ସେଇଟା ପେଚା ନୁହଁ ଲୋ। ମୋ ଘରେ କାଳ ପଶିଛି, କାଳ। ଏଗୁଡାକ ଏତେ ଅଶୁଭ ଜୀବ ଯେ ରାତିରେ ଯାହା ଘରେ ଚାଳରେ ବସି ଯାଆନ୍ତି ତା ଘରକୁ ବିପଦ ମାଡି ଆସେ। ଯଦି ଘର ଭିତରେ ପଶି ଯାଆନ୍ତି ସେ ଘରର ମୁରବୀର ଜୀବନ ହାନି ହୁଏ। ସେ ତ ତୁମ ଦେହରେ ଘଷି ଗଲା। ଏ ଡାଙ୍ଗୁଆ ବାପା, ମୁଁ ଏନେ କଣ କରିବି? ଏ ଭଗବାନ, ଏବେ ଆମର କଣ ହବ? ବୋଉ, ତୁ ସତ କହୁଛୁ? ମୋ ବାପା ଆଉ ବଞ୍ଚିବେନି? ମୋ ବାପା ଲୋ ମରା। କାହାକୁ ମୁଁ ଆଉ ବାପା ଡାକିବି ଲୋ? ବାପା। ମାଇ ତମେ କାନ୍ଦନି ମୋ ମାମୁଙ୍କର କିଛି ହବନି। ଏ ମାମୁ ଉଠ ମାମୁ। ନେଉଳ ଭାଇ, ସେ ପେଚା ଘରେ ପଶି ଯାଇଛି। ତୁ କବାଟ ବନ୍ଦ କରିଦେ, ତାକୁ ପରେ ବାଡେଇକି ମାରିଦବା। ମୁଁ ଜଟିଆ ବଡ ବାବାଙ୍କୁ ଡାକି ଆଣୁଛି। ସାବିରାଣୀ, ତମେ ଯାହା କହୁଛ ମୁଁ ବି ସେ କଥା ଶୁଣିଥିଲି। ଆରେ ସତରେ ମୁଁ ମରିଯିବି ରେ। ନେଉଳରେ ତୋ ବୋଉକୁ ଜଲ୍ଦି ଫୋନ କର। ମୁଁ ମରିଗଲେ ମୋ ସାବିରାଣୀ ଡାଙ୍ଗୁଆକୁ ଟିକେ ସାନ୍ତ୍ୱନା ଦବା। ଆସିରେ ବାପା ନେଉଳ।
ବଡ଼ବାପା ବଡ଼ବାପା ନଟିଆ ଭାଇ ଏ ବଡ଼ବାପା ନଟିଆ ଭାଇ ଉଠ ଉଠ କବାଟ ଖୋଲ ମୁଁ ଡାକ ଡାକୁଛି ବଡ଼ବାପା ନଟିଆ ଭାଇ ଏ ବଡ଼ବାପା ନଟିଆ ଭାଇ ଉଠ ଉଠ ଆରେ ଏତେ ରାତିରେ କିଏ ଡାକୁଛି? ବଡ଼ବାପା ନଟିଆ ଭାଇ ଏ ବଡ଼ବାପା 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 ଆରେ ସାଙ୍ଗ ତୁ କଣ ହେଲା ଏତେ ରାତିରେ ଏକା ଏକା ଘରୁ ଆସିଛୁ ପୁଣି କାନ୍ଦୁଛୁ? ବଡ଼ବାପା ବଡ଼ବାପା ମୋ ବାପା ମରିଯିବେ ଜଲ୍ଦି ଆମ ଘରକୁ ଚାଲ ଆସ ଆସ ଜଲ୍ଦି ଆସ କଣ ହେଲା ବାପା ମରିଯିବେ? ଆରେ ବାପା ମରିଯିବେ କଣ କହୁଛୁ? କଣ ହେଲା ବଂଶୀର? ରାତି 9ଟାରେ ପରେ ମୋ ସାଙ୍ଗେ ଛକୁରୁ ଆସିକି ଘରକୁ ଗଲା ଭଲ ତ ଥିଲା ହଠାତ୍ କଣ ହେଲା? ନଟିଆ ତୁ ସୂର୍ୟା ଆଉ ମଦନକୁ ଫୋନ କରିକି ବଂଶୀ ଘରକୁ ଯିବାକୁ କହିଦେବୁ। ଏ ଭଗବାନେ ଏ ମାଲୋ ଏ ମା ମଙ୍ଗଳା ରକ୍ଷା କର ଆମର ଏବେ କଣ ହବ ଯଦି ରାଙ୍ଗୁଆ ବାପାଙ୍କର କିଛି ହେଇଯିବ ମୋ ଝିଅ ପିଲା ଅନାଥ ହେଇଯିବେ ମୁଁ ବିଧବା ହେଇଯିବି ନାରାୟଣ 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 ଶ୍ରୀମଦ ନାରାୟଣ ନାରାୟଣ ନାରାୟଣ। ମୋ ସାଙ୍ଗ ଆରେ କଣ ହେଲା ତୋର? ଆରେ ଉଠି ଯା ଏ ବଂଶୀ ଆରେ ମୁଁ ଜଟିଆ ଡାକୁଛି ପରା। ନାଇଁ ରେ ସାଙ୍ଗ ଉଠିକି ଦୌଡ଼ିଲେ ବି ମୁଁ ଆଉ ବଞ୍ଚିବିନି ମୋ ଛୁଆ ପିଲାକୁ ଟିକେ ସାବରେ ବାପା ଗୁଡାଏ କ୍ଷୀର ପଇସା ବାକି ପଡିଛି ଆଦାୟ କରି ସାବିରାଣୀକି ଦବୁ। ଆମେ ବଂଶୀରେ କଣ ହେଲା ଯେ? ମୋ ବାପା ଦେହରେ ପେଚା ମାଡ଼ ହେଇଗଲା ଦେଉଳ ଭାଇ ସେ ପେଚାକୁ ଘରୁ ନେଇ ଆସେ ଏଇଠି ପିଟି ପିଟି ମାରିଦବା। ଆରେ ଅଶୁଭ କଣ ପେଚାଟାକୁ କାହିଁକି ବାଡେଇ ମାରିଦବ? ଆରେ ବଂଶୀ ତୁ ତ ଭଲରେ କଥା କହୁଛୁ ସୁସ୍ଥ ଜଣା ପଡୁଛି ମରିଯିବୁ କଣ ହଲା ହଉଛି? ସାର୍ ବାବୁ କାଲି ରାତିରେ ଆମ ଚାଳରେ ପେଚାଟା ଆଗ ଆସିକି ବସିକି ବୋବେଇଲା ତାପରେ ୟାଙ୍କ ଦେହରେ ପିଟି ହେଇକି ଘରେ ପଶିଲା ମୁଁ ଶୁଣିଛି ସେ ଅଲକ୍ଷଣା ଅଶୁଭ ଜୀବ ଯାହା ଘରେ ରାତିରେ ପଶେ ତା ଘର ମୁରବୀର ଜମ ଯାକରେ ଆସେ ବୋଲି। କଣ କହିଲ? ପେଚାଟା ଘରେ ପଶି ଅନ୍ଧାରରେ ତା ଦେହରେ ବାଜିଗଲା ଆଉ ସେ ମରିଯିବ? କୋଉ କାଳରେ ସେ ଲୋକ କଥା ଶୁଣିକି ମରିବ ହଉଛି ଆଉ ତମେ ତାକୁ ଧରି ବାହାନା ପକଉଛ? ଏଇଠି ବଂଶୀ ଗୋଟେ ଜାବଟା ଦେବି ତ ନାରାୟଣ ନାରାୟଣ ଜପ ଛାଡିକି ମୋ ନେତ କହିକି ଗୁହାଳିକୁ ଦୌଡିବୁ। ଆରେ ବବଉଛୁ କଣ? ତୋ ପାଇଁ ଆଜି ମୋ ମାମୁଙ୍କର ଏଇ ଅବସ୍ଥା ତତେ ଜମା ଛାଡିବିନି ଚୁପ କର। ଆରେ ଡାଙ୍ଗ ମୁଁ ଆକୁ କାଢୁଛି ତୁ ରେଡି ହେଇଯା ବିଚାରଟା ଆଜି କରିଦବା। ରହ କୁଆଡେ ଯିବୁ ତୋ ଯୋଗୁ ମୋ ବାପା ମରିଯିବେ ରହ ଡାଙ୍ଗ କେଡେ ନିଷ୍ଠୁର ଗୁଡାକ ତମେ ପେଚା ଅଶୁଭ ହେଇଥିଲେ କେତେବେଳେ ବଂଶୀ କାକା ମରି ସାରନ୍ତେଣି ମୁଁ ତ କହିବି ପେଚା ପାଇଁ ମଣିଷ ଗୁଡାକ ଅଶୁଭ ଅନ୍ଧବିଶ୍ୱାସରେ ପଡି ସେମାନଙ୍କୁ ମାରି ତାଙ୍କ ବଂଶ ପଡି ଦଉଛ। ଆରେ ଏଇଟା ତ ଧଳା ପେଚା ମାନେ ମା ଲକ୍ଷ୍ମୀଙ୍କର ବାହନ। ଏଇ ତମେ ମାନେ ତୁମ ଭାଷଣ ଘରକୁ ନେଇକି ଯାଅ ମୁଁ ତ ମରିବି ସେ ପେଚାକୁ ବି ମାରିକି ଯିବି ନହେଲେ ପୁଣି କା ଘରେ ବସି ଜୀବନ ନବ। ଏଇଟା ଦେ ଦେ ତୋରା ଦେ ନାଇଁ ତାକୁ ମାରନି। ଆରେ ରହ ବସି ଆରେ ରେ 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 ଇଏ ମଲା ସାପ ପୁଣି ମୋ ଚାଳରେ କଣ କରୁଥିଲା ରେ ବାପା? ରହ ତା ପାଇଁ ତୋ ଜୀବନ ଯାଉନି ବରଂ ତୁମ 4 ଜଣଙ୍କ ଜୀବନ ତା ପାଇଁ ବଞ୍ଚିଗଲା। କଣ କହିଲେ ସାରେ ତା ପାଇଁ ଆମ ଜୀବନ ବଞ୍ଚିଗଲା? ତମେ ସବୁ ଜାଣିଛ ପେଚା ସାପ ଖାଏ ରାତିରେ ତମ ଘର ଭିତରୁ ଏ ସାପଟି ଆସିଥିବ ତାକୁ ଦେଖିକି ପେଚାଟି ଧରିକି ତୁମ ଚାଳରେ ବସିକି ଖାଇଥିବ କିନ୍ତୁ ତମେ ମାନେ ପଦାକୁ ଆସିବାରୁ ସେ ଡରିକି ଘର ଭିତରେ ପଶିଗଲା। ଭାବିଲ ଯଦି ପେଚା ନ ପଶି ଏ ସାପ ତମ ଘରେ ପଶିଥାନ୍ତା? ସତ କଥା କହିଛନ୍ତି ସାରେ ଇଏ ପେଚା ଅଶୁଭ ନୁହେଁ ଶୁଭ ସେ ଆମ ସମସ୍ତଙ୍କ ଜୀବନ ବଞ୍ଚେଇଛି ଆମର ବୁଝିବା ଭୁଲ ହେଇଗଲା ସାରେ ସାରେ ମତେ କ୍ଷମା କରିବେ ସାରେ। ଦେଖିଲ ତ କିଛି ନ ବୁଝି ନ ସୁଝି ଏ ନିରୀହ ପକ୍ଷୀଙ୍କର ଜୀବନ ନେଇଥାନ୍ତା ନା। ଧଳା ପେଚାଟା ବଂଶୀ ଘରେ ନ ପଶି ମୋ ଘରେ ପଶିଲାନି କାହିଁକି ରେ? ମୁଁ କୁବେର ପାଲଟିଥାନ୍ତି ସେ ପେଚାକୁ ମୋ ଘରକୁ ଦେ ମୁଁ ନେଇଯିବି। ନାଇଁ ୟାକୁ କାହାକୁ ଦେବିନି ମୁଁ ଯାଉଛି ୟାକୁ ନେଇକି ବଣରେ ଛାଡି ଦେଇକି ଆସିବି। ଆରେ ବସି ଦେଖିଲୁ ତ ଖାଲିଟାରେ ହାଲା ପକଉଥିଲା ମରିଯିବି।
ସାଙ୍ଗମାନେ ତୁମେ ଆମ କାର୍ଟୁନ ଭିଡିଓ ସବୁ ଦେଖୁଛ ହେଲେ ଆମ ଚ୍ୟାନେଲ କୁ ସବସ୍କ୍ରାଇବ କରୁନା। ଯଦି ସବସ୍କ୍ରାଇବ ନ କରିବ ବାକି ଭିଡିଓ ଯୋଉ ପଡିବ କେମିତି ଦେଖିବ? ତେଣୁ ଏ ସାଇଡରେ ଥିବା ଆଇକନ କୁ କ୍ଲିକ କରି ସବସ୍କ୍ରାଇବ କରନ୍ତୁ ଆଉ ବେଲ ଆଇକନ କୁ କ୍ଲିକ କରି ଅଲ୍ ନୋଟିଫିକେସନ କୁ ଅନ୍ କରନ୍ତୁ। ମୁଁ ବହୁତ ଜଲ୍ଦି ଆଉ ଗୋଟେ ଭିଡିଓରେ ଆସିବି।